571 ନୂଆ ପଜିଟିଭ, 403 କ୍ୱାରେଣ୍ଟାଇନ୍ ସେଣ୍ଟର, 168 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 273 ଚିହ୍ନଟ, 10,000 ଟପିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବଲାଙ୍ଗୀର ହାତୀଶାଳପଡ଼ା କଣ୍ଟେନମେଣ୍ଟ ଜୋନ୍, 7 ଦିନରେ 40 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ। ସେପଟେ କୋଭିଡ୍ ନିୟମ ଉଲ୍ଲଙ୍ଘନ ଅଭିଯୋଗରେ ନୟାଗଡ଼ରେ 5 ଦୋକାନ ସିଲ୍, 10,000 ଫାଇନ୍। ଆଜିଠୁ ଗଞ୍ଜାମରେ ମଧ୍ୟ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ, ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କଟକରେ ବି ଆଜିଠୁ ଆରମ୍ଭ ହେଉଛି ଆଣ୍ଟିଜେନ୍ ଟେଷ୍ଟ, ପ୍ରଥମ ପର୍ଯ୍ୟାୟରେ ଏସ୍ସିବି ମେଡିକାଲକୁ ଦିଆଯିବ ଗୁରୁତ୍ୱ। ଆଜି ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସମନ୍ୱୟ ବୈଠକ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସନ୍ଧ୍ୟା 6:00 ନୀଳାଦ୍ରି ଭକ୍ତ ନିବାସରେ ବୈଠକ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ଆଜି ହେବ ଅନ୍ତିମ ସଂସ୍କାର, ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଶେଷ ଦର୍ଶନ ପରେ ଜଗତସିଂହପୁର ଅଭିମୁଖେ ପାର୍ଥିବ ଶରୀର, ସନ୍ଧ୍ୟାରେ ଶେଷ କୃତ୍ୟ।